ଆପଣ ମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯେହେତୁ ବର୍ଷା ଅଲରେଡି ଆରମ୍ଭ ହେଇଛି, ତ ଯେଉଁ ଡ୍ରେନ୍ ଆମର ସବୁ ରହୁଛି, ପ୍ରାଇମେରୀ ଡ୍ରେନ୍, ସେକେଣ୍ଡାରୀ, ଟର୍ସିଆରୀ ଡ୍ରେନ୍, ତ କ୍ଲିନିଂ କରିବା ସମୟରେ ତାର ସ୍ଲାବ ଆମେ ବାହାର କରିଛୁ, ଆଉ ତାପରେ କେତେଟା ଜାଗାରେ ଆମର ଡ୍ରେନ୍ ଓପନ୍ ରହିଛି, ତ ସେସବୁ କମ୍ପ୍ଲିଟଲି କ୍ଲୋଜ୍ କରି ତାକୁ ଚେମ୍ବର ବଗେରା ବସାଇ କରି କେମିତି ତାକୁ ବେସିକାଲି କମ୍ପ୍ଲିଟଲି ସେଫ୍ ଆମେ କରିବୁ, ସେ ଦିଗରେ ଆମେ ଷ୍ଟେପ୍ ନେଇଛୁ। ତ ବହୁତ ଶୀଘ୍ର ସେ କାମ ଆରମ୍ଭ ହେଇକରି ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଆମର ଟୋଟାଲ 1800 କିଲୋମିଟର ଡ୍ରେନ୍ ଅଛି ସବୁ ମିଶିକରି, ତ ତା ଭିତରେ ପ୍ରାୟ 27 କିଲୋମିଟର ଲେନ୍ଥ ଆମେ ଧରିବା, ଯେଉଁଟାକି ସ୍ଲାବ୍ ମିଶିକରି ଆଉ ଯେଉଁ ୱିଦାଉଟ୍ ସ୍ଲାବ୍ ଏମିତି ଆମର ରହିଛି, ତ ତାକୁ ଆମେ ବେସିକାଲି ଯୁଦ୍ଧକାଳୀନ ଭିତ୍ତିରେ ଯେହେତୁ କ୍ଲିନିଂ କାମ ପ୍ରାୟ ଆମର ସରିଯାଇଛି, ବର୍ତ୍ତମାନ ତାକୁ ସେଫଲି କେମିତି ଆମେ କ୍ଲୋଜ୍ କରି ଫ୍ୟୁଚରରେ ଡ୍ରେନ୍ କାମ କେମିତି ମେକାନାଇଜ ୱେରେ କ୍ଲିନ୍ କରାଯାଇପାରିବ, ଆଉ ଓପନ୍ ରହିବା ଯୋଗୁଁ ଯେହେତୁ ଗୁଡ଼ାଏ ସଲିଡ୍ ୱେଷ୍ଟ ସେଠି ପଶୁଛି ଆଉ ଡ୍ରେନ୍ ଗୁଡ଼ା ଚୋକଅପ୍ ହେଇଯାଉଛି, ତ ତାକୁ ସୁରକ୍ଷିତ ଭାବରେ ଫ୍ୟୁଚରରେ କାର୍ଯ୍ୟକାରୀ କରିବା ଦିଗରେ ଆମେ ଷ୍ଟପ୍ ନଉ। ହଁ, ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଇନକ୍ରୋଚମେଣ୍ଟ କିଛି ରହିଛି, ଆଉ କିଛି ଜାଗାରେ ଆମେ ବର୍ତ୍ତମାନ ଡ୍ରେନ୍ ଏକ୍ସପାନ୍ସନ୍ ବି ଆମେ କରୁଛୁ, ଯେଉଁଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ତାକୁ ଏକ୍ସପାଣ୍ଡ କରାଯାଉଛି। ତ ଗୁଡ଼ାଏ ଷ୍ଟେପ୍ସ ଆମର ଦରକାର ଅଛି, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ, ଯେହେତୁ ଆମର ଯେଉଁ ସେକେଣ୍ଡାରୀ ମେନ୍ ଡ୍ରେନ୍ ରହିଛି ସେଟା PWD ରାସ୍ତାରେ ଆଉ NH ଅଛି, ତ ସେମାନଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଇକରି ବିଗତ ଦିନରେ ଗୁଡ଼ାଏ ମିଟିଂସରେ ଆମେ ତା ଉପରେ ନିଷ୍ପତ୍ତି ଆମେ ଗ୍ରହଣ କରିଛୁ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ନାଇଁ, ସେ ସେଭଳି ବି ଆମର 34ଟା ପଏଣ୍ଟ ଆମେ ଆଇଡେଣ୍ଟିଫାଏ କରିଛୁ, ତାପରେ କାମ ଅଲରେଡି ଆରମ୍ଭ ହେଇଯାଇଛି, ଆଉ ୱିଥିନ୍ ଏ ୱିକ୍ ସେ କାମ ସରିବ ବ୍ୟାରିକେଡିଂ କରିବାର। ନାଇଁ, ସେ ଯେହେତୁ ଖରା ଯୋଗୁଁ ସେ କାମଟା ବନ୍ଦ କରାଯାଇଥିଲା, ବର୍ତ୍ତମାନ ଆଉଥରେ ସେ କାମ ଆରମ୍ଭ ହେଉଛି। ନାଇଁ, 1800 ଟୋଟାଲ ଆମର ସିଟିରେ ଡ୍ରେନ୍ ଅଛି, ତା ଭିତରେ 1380 କିଲୋମିଟର BMC ପ୍ରଚାଳିତ ଅଛି, ଆଉ 360 କିଲୋମିଟର PWD ରୋଡ୍ସରେ ଅଛି, ଯୋଉଟାକି PWD ତାର ଦାୟିତ୍ୱ ନଉଛନ୍ତି, ଆଉ ପ୍ରାୟ 65 କିଲୋମିଟର NH ଅଛି। ତ ଏଥିରେ ମାନେ ବେସିକାଲି ଯୋଉ ଆମର କ୍ଲୋଜ୍ ଡ୍ରେନ୍ ରହିଛି, ଯୋଉ ଜାଗାରେ କିଛି ସ୍ଲାବ୍ସ କ୍ଲିନିଂ ପାଇଁ ଆମେ ଓପନ୍ କରୁଛୁ, କିମ୍ବା ସେଥିରେ ସ୍ଲାବ୍ ଭାଙ୍ଗି ଯାଇଛି, ଏମିତି ଯୋଉ ଲେନ୍ଥ ରହିଛି ସେଇଟା 27 କିଲୋମିଟର। ମୁଁ କହିବି ସେସବୁ ଡିପାର୍ଟମେଣ୍ଟ ମାନଙ୍କୁ ଅଲରେଡି ନିର୍ଦ୍ଦେଶ ଦିଆ ସରିଛି, ତ ଯୋଉ ଯୋଉ ଜାଗାରେ କାମ ରହିଯାଇଛି ଆମେ ତାଙ୍କ ସାଙ୍ଗରେ କୋଅର୍ଡିନେସନ୍ କରି ତାକୁ ମାନେ ମ୍ୟାକ୍ସିମମ୍ ନେକ୍ସଟ 1 ୱିକ୍ ଭିତରେ ତାକୁ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।